आर्मी रे चाकरी करिछंती किंतु निशा योगाभ्यास दीर्घ एक घंटा सात मिनिट शीर्षासन करी अनेक रेकर्ड रे ना पक्का करिछंती बालेश्वर ओडिया पुओ कर्नल लक्ष्मीधर एही सफलता पई तांकु छुटुची शुभेच्छा रसो देखिबा बालेश्वर रु ए रिपोर्ट। रेकर्ड परे रेकर्ड रो अधिकारी से गिनीज बुक ऑफ वर्ल्ड रेकर्ड्स एशिया बुक ऑफ रेकर्ड्स इंडिया बुक ऑफ रेकर्ड्स बेस्ट ऑफ इंडिया रेकर्ड्स लिम्का बुक ऑफ रेकर्ड्स कोका कोला बुक ऑफ रेकर्ड्स रे स्थान पाइछंती बालेश्वर ओडिया पुओ कर्नल लक्ष्मीधर भुइया। दीर्घ एक घंटा सात मिनिट शीर्षासन करी रेकर्ड करिछंती से। सबुठ बड़ कथा हेउछि सफलता पई महाराष्ट्र सरकार कठारु मिलिथिबा 2 कोटी रो पुरस्कार राशि एक विद्यालय को दान कर देइछंती से। ଯେତେବେଳେ ମୁଁ ପ୍ରଥମେ ମିଲିଟ୍ରି ପୋଲିସ୍ ଜଏନ୍ କରି କାହିଁକିନା ଆମର ଗୋଟେ ବେସିକ୍ ପ୍ୟାରେଡ୍ ଥାଏ 5 ବେଳେ ଆମେ ଉଠିକି ଯାଉଁ ଏବଂ ଯାଇକି ପ୍ୟାରେଡ୍ ନର୍ମାଲି ଯେମିତି ପ୍ୟାରେଡ୍ ହୁଏ ଆମେ ପ୍ୟାରେଡ୍ କରୁଁ ଦ୍ୟାଟ୍ ଇଜ୍ ଦ ଅଫିସିଆଲ୍ ପ୍ରୋସିଜିଓର। ଏଇ ପ୍ୟାରେଡ୍ କରିବା ଭିତରେ ମୋର ଗୋଟେ ଇଣ୍ଟରେଷ୍ଟ ଜାଗିଲା କି ମୁଁ ୟୋଗାଟାକୁ କାହିଁକି ଗୋଟେ ଏକ ରେକର୍ଡ଼ ମାଧ୍ୟମକୁ ନ ନିଏ, ମୋର ଏଇଟା କ୍ରେଡିଟ୍ ଗୋଟେ ପ୍ଲସ୍ ପଏଣ୍ଟ ଗୋଟେ, ମୁଁ ତାକୁ କାହିଁକି ନ ଇଏ କରେ। ତ ମୁଁ ତାକୁ ଏକ୍ସେଲେଟ୍ କନି, କୌଣସି ଲୋକ ଇଭେନ୍ ତୁ ଗୋଟେ ଟଙ୍କା ବି ଦେବ ମୁଁ ଆଇଦର କୌଣସି ସ୍କୁଲକୁ ଦାନ କରିବି, ଅଦରୱାଇଜ୍ କୌଣସି ଶିକ୍ଷା ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ତା କାରଣ ମୁଁ ଅଲରେଡି ପିଲାଙ୍କୁ ପାଠ ପଢ଼ାଉଛି ଗରିବ ଛୁଆଙ୍କୁ। ଆଇ ଏମ୍ ଭେରି ହେପି। ମହାରାଷ୍ଟ୍ର ନାସିକର ଆର୍ମି ରେଜିମେଣ୍ଟରେ କାର୍ଯ୍ୟରତ ଅଛନ୍ତି କର୍ଣ୍ଣେଲ ଲକ୍ଷ୍ମୀଧର। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ସହ କାମ କରିଛନ୍ତି ଆଉ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି କର୍ଣ୍ଣେଲ। ଏପରି ସଫଳତା ପାଇଁ ତାଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଥମେ ଯେତେବେଳେ ମହାରାଷ୍ଟ୍ର ନାସିକ ଆସିଥିଲା ତା ପାଇଁ ସେ ବହୁତ ଫାଇଟ୍ କଲେ ଏବଂ ସେ ସାର୍ଟିଫିକେଟ୍ ରିଟର୍ନ ଦେଲେ, କହିଲେ ନା ମୁଁ ଓଡ଼ିଶାର ପୁଅ ବାଲେଶ୍ୱରର ପୁଅ, ମୋ ସାର୍ଟିଫିକେଟ୍ରେ ବାଲେଶ୍ୱର ଲେଖାଯାଉ ଓଡ଼ିଶା ଲେଖାଯାଉ, ତାଙ୍କ ସାର୍ଟିଫିକେଟ୍ ଚେଞ୍ଜ ହେଇକି ଏବେ ବାଲେଶ୍ୱର ବୋଲି ଆସିଛି। ତ୍ୟାଗର ମଣିଷ ଲକ୍ଷ୍ମୀଧର ଅବସର ପରେ ଲୋକଙ୍କୁ ଯୋଗ ଶିକ୍ଷା ଦେବାକୁ ଲକ୍ଷ୍ୟ ରଖିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ ନ୍ୟୁଜ୍ 7।